ଏଣକ କିଛି ନାହିଁ, କେଳା ଲୋକ ତ ହାଉ ହାଉ ହୁଅନ୍ତି, ବାଡ଼ିଆ ବାଡ଼ି ହୁଅନ୍ତି, ଏମିତି ହୁଅନ୍ତି ଆଉ। ପଦ୍ମକେଶରୀରେ ଅଶାନ୍ତ ପରିବେଶ ରହିଛି, ଅଶାନ୍ତ ପରିବେଶ ଭିତରେ କାଲି DCP ଶାନ୍ତ ପରିବେଶକୁ ଆଣିଛନ୍ତି। ଏ ଚିତ୍ର ଆପଣ ଦେଖୁଥିବେ, ବର୍ତ୍ତମାନ ଆମେ ପଦ୍ମକେଶରୀପୁରର ଯେଉଁ ରହିଛି କଳାରାହାଙ୍ଗ ଗ୍ରାମରେ ଆମେ ଅଛୁ। ବର୍ତ୍ତମାନ ଆପଣ ଦେଖୁଥିବେ ପୋଲିସ ସେଠି ପୁରା ଛାଉଣି ହେଇକି ରହିଛନ୍ତି, ପୋଲିସର କ୍ୟାମ୍ପ ମଧ୍ୟ ପଡ଼ିଛି। ଆପଣ ଦେଖୁଥିବେ ପ୍ରତି ଏରିଆରେ ପୋଲିସ ରହିଛନ୍ତି, ଏଇ ଯେଉଁ କ୍ୟାମ୍ପ ଦେଖୁଛନ୍ତି, ପୋଲିସ ପୋଷାକ ରହିଛି, ଆପଣ ଦେଖିପାରୁଥିବେ ପୋଲିସ ମାନେ ଏଠି ରହୁଛନ୍ତି, ପୁରା ଦିନ ତମାମ ରାତି ତମାମ ଏଠି ରହୁଛନ୍ତି, ପଇଁତରା ଦେଉଛନ୍ତି। ଏବଂ ଏ ସମସ୍ୟା ଯେତେବେଳେ ଗୋଟେ ସମାଧାନ ଆଡ଼କୁ ଯାଉଛି, ତା ଭିତରେ କେଉଁଠି ନା କେଉଁଠି ଆଉ ଥରେ କେଁ ସୃଷ୍ଟି ହେଇଯିବ ବୋଲି ଆଶଙ୍କା ରଖାଯାଇକି ପୋଲିସ ଭାଇମାନେ ମଧ୍ୟ ରହୁଛନ୍ତି। ଆପଣ ଦେଖିପାରୁଥିବେ ଏଠି ରୋଷେଇ ଶାଳରେ ମଧ୍ୟ ଏଠି କ୍ୟାମ୍ପ ପଡ଼ିଛି, ଆପଣମାନେ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ୍ ଆପଣ ଦେଖାଉଛନ୍ତି। ଏ ଯେଉଁ ବାତାବରଣ ଭିତରେ ଏଠି ବହୁତ ଦିନ ଧରି ରହିଲେଣି, ଏବଂ ଯେତେବେଳେ କଳହ ସୃଷ୍ଟି ହେଇଛି, କଳହ ଭିତରେ କେଉଁଠି ନା କେଉଁଠି ବୁଝାସୁଝା କରିବା ପାଇଁ ଯେତେବେଳେ ପୋଲିସ ଫୋର୍ସ ଆସିଥିଲେ, ଏବଂ ବିଗତ ଦିନ ଯଦି ଦେଖିବା ଡିସେମ୍ବର ମାସରେ ଯେଉଁ ଘଟଣା ଘଟିଥିଲା, ତାହା ମଧ୍ୟ ଗୋଟେ ଦୁଃଖଦ ଘଟଣା ଘଟିଥିଲା, ଯେ ଏତେ ଭୟାନକ ହେଇଥିଲା ଯେ 100 ଜଣଙ୍କୁ ଯେତେବେଳେ ପୋଲିସ ଗିରଫ କରିଥିଲା, ତାହାର ମଧ୍ୟ ଚିତ୍ର ଆପଣ ସେଦିନର ଖବର ଆପଣ ପ୍ରସାରଣରେ ଦେଖିଥିବେ, ଯେଉଁଭଳି ଭାବେ 100 ଜଣଙ୍କୁ ଅଟକ ରଖାଯାଇଥିଲା, ପରବର୍ତ୍ତୀ ସମୟରେ ଆପସ୍ମୟ ବୁଝାମଣା କରିକି ତାଙ୍କୁ ଛଡ଼ାଯାଇଥିଲା, ଏବଂ ଏବେ 3 ମାସ ପରେ ପୁଣି ଥରେ ସେଇ ସୁଧ କାରବାର ଏବଂ ଯେଉଁ ରାଜନୈତିକ କାରଣକୁ ନେଇକି ପୁଣି ବଚସା ସୃଷ୍ଟି ହୋଇଥିଲା, ଏବଂ ଜଣେ ମଉସା ଅଛନ୍ତି। ମଉସା କ'ଣ କହିବେ, ଗୋଟେ ପରିସ୍ଥିତି ଭୟାନକ ହେଉଛି ଏଠି, କ'ଣ କହିବେ ଆଜ୍ଞା? ସେ ତ ମୂର୍ଖ ଲୋକ ବୁଝୁନାହାନ୍ତି କିଛି, ସିଏ ମୂଳ ଦେଇଛନ୍ତି ମାନେ ମୂଳ ତାଙ୍କର ନେବେ ସେ, ଆଉ ଇଏ କହୁଛନ୍ତି ଆମେ ଦେଉଛୁ ଡବଲ ଦେଉଛୁ, 3 ଡବଲ ଦେଉଛୁ, 4 ଡବଲ ଦେଉଛୁ, ସେମିତି କହିକିରି ଜାମିନ ଆଗୁଛି ଆଉ, ନହେଲେ ଆଉ କିଛି ନାହିଁ। ସମସ୍ୟା ହେଉଛି ଟଙ୍କା ପଇସାର, ଟଙ୍କା ତ ନେଇଛନ୍ତି, ଟଙ୍କା ଦେବେ, ଏମାନେ କହୁଛନ୍ତି ଦେଇଛନ୍ତି, ଅନ୍ୟ ପକ୍ଷରେ ଯଦି କହୁଛନ୍ତି ଯେଉଁ ଖଣ୍ଡା କାତି ବୁଲିବାର ମାନେ କ'ଣ ଅଛି, ମାନେ ରାଗ ବା କମିଶଳକୁ ଆମେ ହାଣିଦେବୁ ମାରିଦେବୁ ଏମିତି ହେଉଛନ୍ତି ଆଉ। କେତେ ଦିନ ପରେ ଆଜି ଚାଉଳ ପାଇଁ ଆସିଲି? 15 ଦିନ ପରେ, ମା ଆମ ଗାଁ ଏଇଠି, ମୋ ଦୋକାନ ଏଇଠି, ଏଣକ କିଛି ନାହିଁ, କେଳା ଲୋକ ତ ହାଉ ହାଉ ହୁଅନ୍ତି, ବାଡ଼ିଆ ବାଡ଼ି ହୁଅନ୍ତି, ଏମିତି ହୁଅନ୍ତି ଆଉ, ପରିସ୍ଥିତି ଆଉ ବେଶୀ ଭୟଙ୍କର ନୁହଁ। ପଇସା ଦେଇଛି ସେ ନବ, ହଁ ଦେଖୁଥିଲେ ଯେଉଁ ଲୋକମାନେ ଏଠିକି ଆସୁଥିଲେ ଚାଉଳ ନେବା ପାଇଁ ଆସୁଛନ୍ତି, ପାଖାପାଖି 15 ଦିନ ପରେ ଯେତେବେଳେ ଶାନ୍ତ ପରିବେଶ ରହିଛି, ତାପରେ ଲୋକ ଚାଉଳ ପାଇଁ ଆସୁଛନ୍ତି, ଏବଂ ଯେଉଁ କଥା ସେ କହୁଥିଲେ ଯିଏ ଟଙ୍କା ଦେଇଛି ସେ ଟଙ୍କା ନେବାଟା ସୁନିଶ୍ଚିତ, କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା ଯେଉଁ କେଳା ସାହିର ଲୋକମାନେ ରହିଛନ୍ତି, ଯେଉଁମାନେ ଟଙ୍କା ନେଇଛନ୍ତି, ସେମାନେ ମଧ୍ୟ ଦାବି ରଖୁଛନ୍ତି ଯେ ଆମେ ବାରମ୍ବାର ଟଙ୍କା ଦେଇସାରିଛୁ, ଏବଂ ଯଦି 10,000 ଟଙ୍କା କିଏ ନେଇଛି ତେବେ ସେଠି 20,000 ଟଙ୍କା ସେ ଦେଇସାରିଲାଣି ସୁଧ ବାବଦକୁ, କିନ୍ତୁ ତା'ର ମୂଳ ହେଉନି କି ସୁଧ ହେଉନି, କିନ୍ତୁ ତା ପରବର୍ତ୍ତୀ ସମୟରେ ମଗାଯାଉଛି, ଏମାନେ ନାହିଁ କରୁଛନ୍ତି ଏବଂ ସେମାନେ ଦେଇଛନ୍ତି ବୋଲି କହୁଛନ୍ତି। ଏମିତି ଦ୍ୱିପାକ୍ଷକୁ ଝଗଡ଼ାକୁ ନେଇକି, କଳହକୁ ନେଇକି ବୋମା ପଡ଼ୁଛି ଏବଂ କାଚ ପଡ଼ୁଛି, ଅନେକ ଯେତେ ମାରଣାସ୍ତ୍ର ରହିଛି ତାକୁ ପ୍ରୟୋଗ କରାଯାଉଛି, ଏବଂ ପୋଲିସର ଆଖି ସାମ୍ନାରେ ମଧ୍ୟ ଏ ଘଟଣା ଘଟୁଛି, ଏବଂ କିଏ କେଉଁ ଆଡ଼ୁ ପଥର ପକାଉଛି ତାହା ମଧ୍ୟ ଜଣାପଡ଼ୁନି। ଆପଣ ଦେଖୁଥିବେ ଇଏ ଗୋଟେ ଭୟାନକ ପରିସ୍ଥିତି ଭିତରେ, ଏବଂ ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ପଦ୍ମକେଶରୀପୁର ଗୋଟେ ଏଭଳି ଘଟଣା ଘଟାଇ ଦେଇଛି, ଯେଉଁଟାକି ଗୋଟେ ପ୍ରତି 3 ମାସକୁ ଥରେ ଏଭଳି ଘଟଣା ଘଟୁଛି, ଏବଂ ଏଥିପାଇଁ ସ୍ୱତନ୍ତ୍ର କ୍ୟାମ୍ପ କରି ପୋଲିସମାନେ ରହିଛନ୍ତି। ଆମର ହାଟ ବେପାର, ଆମର ହାଟ କରିଛୁ, ହାଟ ପାଲି ଅଛି, ଏଠି ଅଛି, ଗମଣାରେ ଅଛି, ବିଏସ୍ନଗରରେ ଅଛି, ଆମେ ସବୁ ନା ଲୋକ ତ ବିଲକୁଲ ଆସୁନାହାନ୍ତି, ଏ ସାହି ଲୋକ ଟୋଟାଲ ନାହାନ୍ତି, କେଳା ସାହି ଲୋକ କେମିତି ହେବ, ବେପାର ଡାଉନ, ବେପାର ଡାଉନ, ନାଇଁ ନାଇଁ ନାଇଁ, ଆମେ ସେଠୁ ହାଟ ବେପାର ବାନ୍ଧିକି ବେଡ଼ି ବୁଡ଼ା ଯାଇଥିଲୁ ଭାଇ, ତାପରେ ସେ କ'ଣ ହେଲେ କ'ଣ ନାହିଁ, ଗୁଡ଼ାଏ ନିଷ୍ଠ ବାଣ ପଡ଼ୁଛି, ବମ୍ ଫମ୍ ପକା ପକେଇ ହେଲେ ଆମେ ପରେ ଶୁଣିଲୁ, କିନ୍ତୁ ଆଖି ଉପରେ ଦେଖିନୁ ସେଟା କଥା। ଭୁବନେଶ୍ୱର କ୍ୟାମେରା ପର୍ସନ୍ କୁଡ଼ୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ।